ଆଜ୍ଞା ଫାଳିକିଆ ନମସ୍କାର। ଆପଣଙ୍କୁ ମୁଁ ଆଜି ଦେଖାଇବାକୁ ଯାଉଛି ବାମ୍ଫ ମେସିନ୍ ଆଉ କେମିତି ବାମ୍ଫ ନିଆଯାଏ। ବୁଝିଲେ ତ ଆଜ୍ଞା? କେହି ଖରାପ ଭାବିବେନି। ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖଉଛୁ। ଇଏ ଦେଖନ୍ତୁ, ଗୋଟାଏ ଷ୍ଟାଣ୍ଡ, ଆମେ କୁହନ୍ତି ପ୍ଲାଷ୍ଟିକର ଗୋଟେ ଷ୍ଟାଣ୍ଡ, ଆଉ ସେଥିରେ ଗୋଟାଏ ଜଗ୍ ଅଛି। ଏଠି ଆମର ଫିଟ୍ କରିଦେଲେ ସେଇଟା ଷ୍ଟ୍ରେଟ୍ ରହିବ ଆଉ ଢଳିବ ନାହିଁ ପାଣିଟା। ଏବଂ ଏଥିରେ ଆମେ କିଛି ବିସିଲାରି ପାଣି ଦେଇଦେଲେ, ଦେଖନ୍ତୁ ଆଜ୍ଞା, ପାଣି ଦିଆଯାଇଛି, ଓକେ। ଏବଂ ସେଥିରେ କିଛି ଆମେ ଅମୃତାଞ୍ଜନ କିମ୍ବା ପେନ୍ ବାମ୍ କିଛି ବି ଆଡ଼୍ କରିପାରିବା, କିମ୍ବା ଖାଲି ପାଣିରେ ବି ଆମେ ନେଇପାରିବା, କିଛି ଅସୁବିଧା ନାହିଁ। ଏବଂ ସେଥିରେ ଇଏ ହେଉଛି ଆମର କ'ଣ କହିଲେ, ଆମର ଷ୍ଟିମିଂ ଯେଉଁ କରାଯାଉଛି, ମାନେ ବାମ୍ଫ ବାହାରିବା ପରେ ଗୋଟେ ମେସିନ୍ ଏଇଟା ଅଛି, ଯେଉଁଟାକୁ ଏଠି ଦେଇକି, ଓକେ, ଏ ଷ୍ଟିମିଂ ମେସିନ୍ଟାକୁ ଆମେ ଗରମ ଇଏ କରିବା ପାଇଁ ଆମେ କ'ଣ କରିବା? ୟା ମଝିରେ ତାକୁ ଦେଇଦେବା, ଦେଇ ଆକୁ ଟାଇଟ୍ କରିନେବା। ବର୍ତ୍ତମାନ ଏହା ଟାଇଟ୍ ହେଇଗଲା। ଟାଇଟ୍ ହେଇଗଲା ପରେ ମଟରଟି ଫିଟ୍ ହେଇଗଲା। ମଟର ଫିଟ୍ ହେଇଗଲା ପରେ ଆପଣ ଏଇଟା ଦେଖନ୍ତୁ, ଏଇଟା ପାଟି ପାଇଁ। ନିଜ ପାଟିରେ ବାମ୍ଫ କେମିତି ନିଆଯିବ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏଇଟା ବର୍ତ୍ତମାନ ପାଟି ପାଇଁକି। ତାପରେ ଆମେ କରେଣ୍ଟ ପ୍ଲଗ୍ରେ ତାକୁ କରେଣ୍ଟ ଦେଇଦେବା। ୟା ପରେ ଚାଲୁ ହେବ। ଆପଣ ଦେଖନ୍ତୁ ବର୍ତ୍ତମାନ ବାମ୍ଫଟା କେମିତି ବାହାରୁଛି। ବର୍ତ୍ତମାନ ବାମ୍ଫ ବାହାରିଲା। ଆପଣ ଏମିତି ପାଟିଟା ଦେଖେଇବେ। ବର୍ତ୍ତମାନ ଆମେ ଆସିଛୁ ଆଉ ଗୋଟାଏ ଟୁଲ୍ସ ନେଇକି, ଯେଉଁ ବାମ୍ଫ ନେବେ ଆପଣ। ଏହା ଦ୍ୱାରା ମଧ୍ୟ ବାମ୍ଫ ଆପଣ ନେଇପାରିବେ। ଆପଣ ପଛ ଆଗ ଯୁଆଡ଼େ ବି ଚାହିଁବେ ଏମିତି ନେଇପାରିବେ ବାମ୍ଫ। ଆଖି, ମୁହଁ, କାନ, କାନ ପର୍ଯ୍ୟନ୍ତ ମଧ୍ୟ ଦେଇପାରିବେ। ଯେଉଁଠି ବି ଚାହିଁଲେ ଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଲାଷ୍ଟରେ ଆମର ଆଉ ଗୋଟେ ଟୁଲ୍ ଅଛି, ଫେସ୍ ଟୁଲ୍। ତାକୁ ଆମେ କହୁଛୁ କ'ଣ? Face tool. ଏ ଫେସ୍ ଟୁଲ୍ ଟିକେ ଆପଣ ଏଇଠି ଫିଟ୍ କରିବେ। ଫିଟ୍ କଲେ ଏଇଟା ତ ଏମିତି ମୁହଁରେ ଦେଇକି ଆପଣ ପୁରା ଡାଇରେକ୍ଟ, ବୁଝିପାରିଲେ ତ, ପୁରା ଡାଇରେକ୍ଟ ବାମ୍ଫ ଆପଣ ସିଧା ଭିତର ପର୍ଯ୍ୟନ୍ତ ଦେଇପାରିବେ। ଶୁଙ୍ଘି ସାଙ୍ଗିକି ନେବେ, କିଛି ଅସୁବିଧା ନାହିଁ, ଫାଟିଯିବ ଯେ। ଯେତେ ବାମ୍ଫ ନେବା କଥା ନେଇଯିବେ, କିଛି ଅସୁବିଧା ନାହିଁ। ଧନ୍ୟବାଦ। ଆପଣଙ୍କୁ ଯଦି ମୋ ବାମ୍ଫ ନିଆ ମେସିନ୍ଟି ଭଲ ଲାଗିଲା, ବୁଝିଲେ ତ ଆଜ୍ଞା, ମୋ ବାମ୍ଫ ନିଆ ମେସିନ୍ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ରହିଲେ ଆଜ୍ଞା, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।